ନମସ୍କାର ସାଙ୍ଗମାନେ। ଆପଣମାନେ ବହୁତ ମାତ୍ରାରେ କମେଣ୍ଟ ଦେଉଥିଲେ ଯେ ଆମେମାନେ କାହିଁକି ଘରକୁ ଯାଉନୁ, ଘରକୁ ଯାଉନୁ ବୋଲି। ତ ଦେଖନ୍ତୁ, ଏମର୍ଜେନ୍ସି ସିଚୁଏସନ୍ ଆସିଲା ଆଉ ଆମେ ଘରକୁ ଯାଉଛୁ। ସାଙ୍ଗମାନେ, ଜରୁରୀ ହେଲ୍ଥ ଏମର୍ଜେନ୍ସି ପାଇଁ ଆସିବାକୁ ପଡ଼ିଲା ଘରକୁ। ହାଇଦ୍ରାବାଦରେ ଘରୁ ଏୟାରପୋର୍ଟର ଦୂରତା ମାତ୍ର 30 କିଲୋମିଟର, ଯେଉଁଟାକି ଗୋଟେ ଘଣ୍ଟାରେ କମ୍ପ୍ଲିଟ୍ ହେଲା। ଯେହେତୁ 2 ଘଣ୍ଟା ପୂର୍ବରୁ ଟିକେଟ୍ କରି ଆମେ ବାହାରି ଆସିଥିଲୁ, ଏୟାରପୋର୍ଟରେ ଆସି ୱେବ୍ ଚେକ୍ ଇନ୍ କରିବାକୁ ପଡ଼ିଲା। କିନ୍ତୁ ସମୟ କାଢ଼ି ଆମେ ଆପଣଙ୍କମାନଙ୍କ ପାଇଁ ଭିଡ଼ିଓ କରିଦେଲୁ ନା। ଆଉ ଜାଣିଛୁ, ଏବେ ଭିଡ଼ିଓ ପକାଇବାରେ ଟିକେ ଏପଟ ସେପଟ ହେଇପାରେ, ସେଥିପାଇଁ ଆଗରୁ କ୍ଷମା ମାଗି ଦେଉଛୁ। ସୌଭାଗ୍ୟବଶତଃ ଲାଷ୍ଟ ମିନିଟ୍ରେ ପ୍ଲେନ୍ ମିସ୍ ହଉ ହଉ ବଞ୍ଚିଗଲୁ। ମିଶ୍ରବାବୁ ତାଙ୍କ ରେପୁଟେସନ୍ ବଜାଇ ରଖିଲେ ଆଉ ଲାଷ୍ଟ ପାସେଞ୍ଜର ଭାବରେ ପ୍ଲେନ୍ରେ ଚଢ଼ିଲେ। ମାତ୍ର ଦେଢ଼ ଘଣ୍ଟାରେ ହାଇଦ୍ରାବାଦ ଛାଡ଼ି ଆମେ ପହଞ୍ଚିଲୁ ଭୁବନେଶ୍ୱରରେ। ହେଲେ ଘରେ ପହଞ୍ଚିବାକୁ ରହିଲା ଆହୁରି 6 ଘଣ୍ଟା। ଭୁବନେଶ୍ୱର ପହଞ୍ଚି କ'ଣ କଲୁ, ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।